नॉर्मली केक खाଇବା ତ ସମସ୍ତଙ୍କୁ ଭଲ ଲାଗେ। କିନ୍ତୁ ତାକୁ ବନେଇବାର ପ୍ରୋସେସ୍ ଟିକେ ଡିଫରେଣ୍ଟ ଥାଏ ସବୁତିକଠାରୁ ଅଲଗା। କିନ୍ତୁ ଚାଲନ୍ତୁ ମୁଁ ଆପଣଙ୍କୁ ଆଜି ଗୋଟେ ଏମିତି ପ୍ରୋସେସ୍ ବତେଇବି ଯୋଉଟାକି ଆପଣ ବହୁତ ଇଜିଲି ଯିଏ କେକ୍ ବନେଇବା ଲୋକ ବି ସେ ଆରାମସେ ବନେଇ ନେବେ। ଯୋଉଟାକି ଆମ ଘରେ ଥିବା ନର୍ମାଲ ମିକ୍ସଚର ଗ୍ରାଇଣ୍ଡରର ହିଁ ଟିଫିନ୍ ୟୁଜ୍ କରିକି। ଆଉ ଏଇଠି ଆପଣ ଦେଖିପାରୁଥିବେ କି କେକ୍‌ଟା କେତେ ସ୍ପଞ୍ଜି ଆଉ କେତେ ସଫ୍ଟ ହେଇଛି। ପୁରା କୋଚା କଲା ପରେ ବି ଆରାମସେ ଖୋଲି ଯାଉଛି। ତ ଡେରି ନ କରି ଚାଲନ୍ତୁ ଷ୍ଟାର୍ଟ କରିବା। ୱେଲକମ୍ ଟୁ ସ୍ମୃତି ରୋଷେଇଶାଳା। ତ ୟା ପାଇଁ ଆମ ମିକ୍ସଚର ଗ୍ରାଇଣ୍ଡରର ଯେଉଁ ଜାର୍ ଥାଏ ତା ଭିତରୁ ମୁଁ ମିଡ଼ିୟମ୍ ସାଇଜ୍ର ଜାର୍‌ଟା ନେଇଛି। ଏଠି ମୁଁ ଗୋଟେ କପ୍ ହିସାବରେ ହାଫ୍ କପ୍ ଏଠି ନେଇଛି ଚିନି, 1/4 କପ୍ ନେଇଛି ଦହି, 1/4 କପ୍ କ୍ଷୀର ଆଉ 1/4 କପ୍ ମୁଁ ଏଠି ଆଡ଼୍ କରିଛି ତେଲ। ୟା ବଦଳରେ ବଟର ବି ନେଇପାରନ୍ତି, ଯେକୌଣସି ଷ୍ଟ୍ରଙ୍ଗ ସ୍ମେଲ୍ ଥିବା ତେଲକୁ ଆଭଏଡ଼ କରିବେ। ବାସ୍ ଆକୁ ଆମେ ଗୋଟେ ଭଲ ପେଷ୍ଟ ବନେଇ ନେବା ଯେମିତିକି ଆମ ଚିନିଟା ଭଲସେ ମିଶିକି ଗ୍ରାଇଣ୍ଡିଙ୍ଗ ହେଇଯିବ। ଆଉ ମୁଁ ଏଠି ଗୋଟେ କପ୍ ନେଇଛି ମଇଦା, ଆପଣ ମଇଦା ବଦଳରେ ଅଟାର ବି ୟୁଜ୍ କରିପାରନ୍ତି। ତାପରେ ଆମେ ସେଥିରେ ଆଡ଼୍ କରିବା ଗୋଟେ ପିଞ୍ଚ ମାତ୍ର ଲୁଣ, ହାଫ୍ ଟି ସ୍ପୁନ୍ ନେଇଛି ବେକିଂ ସୋଢ଼ା ଆଉ ଗୋଟେ ସ୍ପୁନ୍ ନେଇଛି ମୁଁ ଏଠି ବେକିଂ ପାଉଡର। କେକ୍ ବନେଇଲା ବେଳେ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ମେଜରମେଣ୍ଟ। ତାପରେ ଆମେ ଯେଉଁ ଡ୍ରାଏ ଇନଗ୍ରିଡିଏଣ୍ଟ ଆଡ଼୍ କଲେ ତାକୁ ଖାଲି ମିଶିଗଲା ଭଳିଆ ତାକୁ ଆମେ ପାଖାପାଖି 30 ସେକେଣ୍ଡ ହିଁ ଚଲେଇଦେବା, ବେଶୀ ଚଲେଇବା ଦରକାର ନାହିଁ। ଆଉ ଇନକେସ୍ ଆପଣ ଯଦି ଟିକେ ଗାଢ଼ା ଲାଗୁଛି ଆପଣ ତାକୁ ଆଉ ଆବଶ୍ୟକ ଅନୁସାରେ କ୍ଷୀର ବି ଆଡ଼୍ କରିପାରନ୍ତି। ତାପରେ ଆଭେଲେବଲ୍ ଥିବା ଯେକୌଣସି ମୋଲ୍ଡ ହଉ କି ମୋଳା ଏମିତି କଂସା ବି ଆପଣ ନେଇପାରନ୍ତି। ମୁଁ ଭଲସେ ସେଥିରେ ରିଫାଇନ୍ ତେଲ ଟିକେ ସବୁଆଡ଼େ ଲଗେଇ ଦେଇକି ତାକୁ ଭିତରେ ସବୁ ବ୍ୟାଟର ଦେଇକି ଆମେ ୟାକୁ ଏମିତି ଟ୍ୟାପ୍ କରିନେବା, ଯାହାଫଳରେ ଯାହା ବି ସବୁ ଏକ୍ସଟ୍ରା ଏୟାର ବବଲ୍ ଥିବ ସେ ବାହାରିଯିବ। ତାପରେ ମୁଁ ଏଠି କଢ଼େଇକୁ 10 ମିନିଟ୍ ଆଗରୁ ପ୍ରି ହିଟ୍ କରି ନେଇଛି। ତା ତଳେ ମୁଁ ଗୋଟେ ଷ୍ଟାଣ୍ଡ ରଖିଦେଇଛି। ଯଦି ଆପଣଙ୍କ ପାଖରେ ଷ୍ଟାଣ୍ଡ ନାହିଁ ତ ଆପଣ ଗିନା ବି ରଖିପାରନ୍ତି। ତାପରେ ତାକୁ ଢାଙ୍କି ଦେଇକି ଲୋରୁ ହାଲକା ଟିକେ ମିଡ଼ିୟମ୍ ଫ୍ଲେମ୍‌ରେ ଆପଣ ଆକୁ ଅଧଘଣ୍ଟେ ଛାଡ଼ି ଦିଅନ୍ତୁ। ଅଧଘଣ୍ଟା ପରେ ଟିକେ ଖୋଲିକି ଗୋଟେ ଥର ଚେକ୍ କରନ୍ତୁ। ଆକ୍ଚୁଆଲି ମୁଁ ଚେକ୍ କଲାବେଳେ ଦେଖିଲି ଏ ଯେଉଁ ଉପର ପାର୍ଟଟା ଆପଣଙ୍କୁ ଖାଲି ଲାଗୁଛି, ସେ ଆକ୍ଚୁଆଲି କେକ୍‌ଟା ରାଇସ୍ ହେଇକି ସବୁତକ ଢାଙ୍କୁଣୀରେ ହିଁ ଲାଗିଯାଇଥିଲା ତା ଉପର ପାର୍ଟଟା। ସେଥିଲାଗି ଏ ପାର୍ଟଟା ଟିକେ ଆମର ଖାଲି ହେଇଯାଇଛି। ମୁଁ ଢାଙ୍କୁଣୀ କାଢ଼ିଲା ବେଳେ କାଢ଼ି ହେଇଯାଇଛି। ଆପଣ ତାକୁ ଦେଖିଲା ବେଳେ ଯେଉଁଟାକି ସାଇଜ୍‌ର ଟିକେ ବଡ଼ ଥିବ ସେଇଭଳିଆ ଢାଙ୍କୁଣୀ ତାକୁ ଘୋଡ଼େଇବେ। ତ ଅଧଘଣ୍ଟାରେ ମୁଁ ଯେତେବେଳେ ତାକୁ ଚେକ୍ କରିଥିଲି ସେ ତ ହେଇନଥିଲା, ମୁଁ ତାକୁ ଏକ୍ସଟ୍ରା ଆଉ 15 ମିନିଟ୍ ବସେଇଥିଲି। ସେ ମୋର ଟୋଟାଲ୍ 45 ମିନିଟ୍ ଲାଗିଥିଲା। ତ ଟୁଥପିକ୍‌କୁ ଆପଣ ମଝିରେ ଇନସର୍ଟ କରି ଦେଖିବେ, ଯଦି କ୍ଲିନ୍ ଆସିଲା ତ ଆମର କେକ୍‌ଟା ଏଠି ହେଇଯାଇଛି। ତ କେକ୍‌କୁ କମ୍ ସେ କମ୍ ଆପଣ 2 ଘଣ୍ଟା ପାଖାପାଖି ଛାଡ଼ିଦେବେ, ଯେମିତି ସେ ଟିକେ ଥଣ୍ଡା ହେଲା ଯାଏଁକେ। କାହିଁକିନା ଥଣ୍ଡା ନହେଲେ ଆପଣ ଯଦି କେକ୍‌ଟାକୁ ବାହାର କରିବେ ନା ସେ ଭାଙ୍ଗିଯିବାର ଚାନ୍ସେସ୍ ଅଧିକ ଅଛି। ଆଉ ହଁ, କେକ୍‌କୁ ଯେତେବେଳେ ଢାଙ୍କି ସାରିଲା ପରେ ବାରମ୍ବାର ତାକୁ ଖୋଲିବେନି। କମ୍ ସେ କମ୍ ଅଧଘଣ୍ଟା ପରେ ଯଦି ଖୋଲିବେ, ଆଉ ଟିକେ ଅଧିକ କମ୍ ବି କାହାର ସମୟ ହେଇପାରେ, କାହିଁକିନା ଫ୍ଲେମ୍ ଆଉ କ୍ୱାଣ୍ଟିଟି ଉପରେ ବି ଡିପେଣ୍ଡ କରେ। ତାପରେ ଦେଖନ୍ତୁ ଆମେ କେକ୍‌କୁ ଏଠି ସାଇଡ଼୍‌ରେ ମୁଁ ତାକୁ ଟିକେ ଛୁରୀରେ ଅଲଗା କରିଦେଲି। ନା ଆମେ ବଟର ପେପର ଲଗେଇଥିଲେ ନା ଆମେ ଶୁଖିଲା ମଇଦା ଡଷ୍ଟ କରିଥିଲେ, ଖାଲି ରିଫାଇନ୍ ହିଁ ଦେଇଥିଲେ। ତାପରେ ବି ଦେଖନ୍ତୁ କେତେ ଇଜିଲି ବାହାରି ଆସୁଛି ବିନା ସେଥିରେ କିଛି ଷ୍ଟିକ୍ ହେଇକି ନା କିଛି ଭାଙ୍ଗିକି। ଏଠି ମୁଁ ଆପଣଙ୍କୁ କାଟିକି ବି ଦେଖେଇ ଦେଉଛି। କାଟିବାରୁ ତ ଆପଣ ଦେଖିପାରୁଥିବେ କେତେ ସ୍ମୁଥଲି କଟିଯାଉଛି, ଏକଦମ ସଫ୍ଟ ଅଛି ଏଇଥିରୁ ହିଁ। ଆଉ କେକ୍‌କୁ ମୁଁ ପ୍ରେସ୍ କରିକି ବି ଦେଖଉଛି, ସେଠୁ ବି ଆପଣ ଦେଖିପାରୁଥିବେ କେତେ ସଫ୍ଟ ଅଛି। ପୁରା ପ୍ରେସ୍ କଲା ପରେ ବି ଖୋଲି ଯାଉଛି। ୟାକୁ ମୁଁ ବିନା ଫ୍ଲେଭରରେ ତ ବନେଇଥିଲି, ଫିର୍ ବି ବହୁତ ଟେଷ୍ଟି ଥିଲା। ଆପଣ ଚାହିଁଲେ ୟାକୁ ଯେକୌଣସି ଫ୍ଲେଭର ଆଡ଼୍ କରି ବି ବନେଇ ପାରନ୍ତି। ତାର ଭିଡ଼ିଓ ବି ଚ୍ୟାନେଲରେ ଅଲରେଡ଼ି ଆଭେଲେବଲ୍ ଅଛି। ତ ଆପଣମାନେ ଗୋଟେ ଥର ଘରେ ୟାକୁ ସିଓର ଟ୍ରାଏ କରନ୍ତୁ। କିପରି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।